ବହୁ ଦିନ ତଳର କଥା। ଏକ ହାତୀ ଗୋଟେ ନୂଆ ଜଙ୍ଗଲକୁ ଆସିଲା ବସବାସ କରିବା ପାଇଁ। ସେ ଜଙ୍ଗଲ ତା ପାଇଁ ନୂଆ ଥିଲା ଏବଂ ସେଠି ତାର କେହି ବି ବନ୍ଧୁ ନଥିଲେ। ତେଣୁ ସେ ପ୍ରଥମେ ଭାବିଲା ନିଜର ବନ୍ଧୁ ଖୋଜି ନେବ। ସେ ପ୍ରଥମେ ମାଙ୍କଡ଼ ପାଖକୁ ଗଲା ଏବଂ କହିଲା, ହେ ମାଙ୍କଡ଼ ଭାଇ, ତୁମେ ମୋର ବନ୍ଧୁ ହେବାକୁ ଚାହୁଁଛ କି? ମାଙ୍କଡ଼ କହିଲା, ତୁମେ ମୋ ପରି ନୁହଁ। ମୁଁ ଯେମିତି ଡାଳରୁ ଡାଳ ଯାଇପାରୁଛି, ତୁମେ ତ ସେମିତି ଯାଇପାରିବ ନାହିଁ, କାରଣ ତୁମର ଓଜନ ବହୁତ ଅଧିକ। ତେଣୁ ମୁଁ ତୁମର ସାଙ୍ଗ ହୋଇପାରିବି ନାହିଁ। ତାପରେ ହାତୀ ଠେକୁଆ ପାଖକୁ ଗଲା। ଠେକୁଆ ପାଖକୁ ଯାଇ ସେହି ପ୍ରଶ୍ନ ପଚାରିଲା, ହେ ଠେକୁଆ ଭାଇ, ତୁମେ ମୋ ବନ୍ଧୁ ହେବାକୁ କି? ଠେକୁଆ କହିଲା, ତୁମେ ମୋ ଗର୍ତ୍ତରେ ଫିଟ୍ ହେବ ନାହିଁ, କାରଣ ମୋର ତ ଛୋଟିଆ ଗାତଟେ, ତୁମେ କେମିତି ମୋର ବନ୍ଧୁ ହେବ? ମୁଁ ତୁମ ବନ୍ଧୁ ହେବୁ ନାହିଁ। ତାପରେ ହାତୀ ପୋଖରୀରେ ରହୁଥିବା ବେଙ୍ଗକୁ ଯାଇ ସମାନ ପ୍ରଶ୍ନ ପଚାରିଲା। ବେଙ୍ଗ ତାକୁ ଉତ୍ତର ଦେଲା, ତୁମେ ମୋ ପରି ଉଚ୍ଚକୁ ଡେଇଁବାକୁ ଅତ୍ୟଧିକ ଭାରୀ, ତେଣୁ ମୁଁ ତୁମ ବନ୍ଧୁ ହୋଇପାରିବି ନାହିଁ। ବର୍ତ୍ତମାନ ହାତୀ ବହୁତ ଦୁଃଖିତ ଅନୁଭବ କଲା। ଏତେ ବଡ଼ ଜଙ୍ଗଲରେ ତାର କେହି ବି ବନ୍ଧୁ ନାହାନ୍ତି, ସେ ପୁରା ଏକାକୀ ହୋଇଯିବ, ଏହା ଭାବି ହାତୀ ନିଜକୁ ବହୁତ ଦୁଃଖିତ ଅନୁଭବ କଲା। ଦିନେ ସକାଳୁ ସକାଳୁ ହାତୀ ବାହାରେ ବୁଲୁଥିବା ସମୟରେ ଦେଖିଲା ଜଙ୍ଗଲରେ ଥିବା ସମସ୍ତ ଜୀବଜନ୍ତୁ ଏଣେ ତେଣେ ବୁଲିବାରେ ଲାଗିଛନ୍ତି। ସମସ୍ତେ ବିଶୃଙ୍ଖଳିତ ଭାବରେ ବୁଲିବାରେ ଲାଗିଛନ୍ତି। ସମସ୍ତଙ୍କ ମୁହଁରେ ଡର ଦେଖାଯାଉଛି। ହାତୀ ଏହା ଦେଖି ଭାଲୁକୁ ପଚାରିଲା, କ'ଣ ହେଉଛି ଏସବୁ? ଭାଲୁ କହିଲା, ଜଙ୍ଗଲରେ ବର୍ତ୍ତମାନ ସିଂହ ଶିକାର କରିବାକୁ ବାହାରିଛି। ସେମାନେ ତାଠାରୁ ରକ୍ଷା ପାଇବା ପାଇଁ ଏଣେ ତେଣେ ଦୌଡ଼ୁଛନ୍ତି। ଏଭଳି ପରିସ୍ଥିତିରେ ହାତୀ ସିଂହ ପାଖକୁ ଯାଇ କହିଲା, ହେ ସିଂହ, ତୁମେ ନିରୀହ ଜୀବମାନଙ୍କୁ କାହିଁକି ଆଘାତ କରୁଛ? ଦୟାକରି ସେମାନଙ୍କୁ ଏକୁଟିଆ ଛାଡ଼ିଦିଅ। ସିଂହ ତାକୁ ପରିହାସ କଲା ଏବଂ ହାତୀକୁ ଅଲଗା ହେବାକୁ କହିଲା। ତାପରେ ହାତୀ ରାଗିଗଲା। ବଡ଼ ଜଙ୍ଗଲରେ ଏମିତି ତ ତାର କେହି ବନ୍ଧୁ ନାହାନ୍ତି, ବରଂ ଏଇ ସିଂହକୁ, ଏ ସିଂହ ସହିତ ଯୁଦ୍ଧ କରି ସେ ସମସ୍ତ ଜୀବଜନ୍ତୁଙ୍କ ଜୀବନ ବଞ୍ଚେଇ ପାରିବ ବୋଲି ଭାବିଲା। ତାପରେ ସେ ସିଂହ ସହିତ ଯୁଦ୍ଧ କରିଥିଲା। ହାତୀ ନିଜର ସମସ୍ତ କୌଶଳ, ନିଜର ସମସ୍ତ ଶକ୍ତି ଲଗେଇକି ସିଂହ ସହିତ ଯୁଦ୍ଧ କରିଥିଲା ଏବଂ ସିଂହକୁ ଜୋରରେ ଠେଲିଦେଲା, ଯେଉଁଥିରେ ସିଂହ ଆଘାତ ହେଉଥିଲା ଏବଂ ସିଂହ ସେଠାରୁ ପଳାଇ ଯାଇଥିଲା। ବର୍ତ୍ତମାନ ସମସ୍ତ ପ୍ରାଣୀ, ସମସ୍ତ ଜୀବଜନ୍ତୁ ହାତୀ ପାଖକୁ ଆସିଲେ ଏବଂ ସିଂହର ପରାଜୟ ଦେଖି ସମସ୍ତେ ଆନନ୍ଦିତ ହେବାକୁ ଲାଗିଲେ ଏବଂ ସମସ୍ତେ କହିଲେ, ହାତୀ ଆମର ସାଥୀ, ତୁମେ ଆମର ବନ୍ଧୁ ହେବା ପାଇଁ ଯୋଗ୍ୟ, ତୁମେ ଆମର ହିଁ ବନ୍ଧୁ ହେଇପାରିବ। କାହାଣୀରୁ ଆମେ ଏଇ ଶିକ୍ଷା ପାଇଲେ ଯେ କେଉଁ ଜିନିଷକୁ କେବେ ଛୋଟ ଭାବିବ ନାହିଁ, କାହାକୁ କେବେ ନିଜର ଆକାର, ନିଜର ଓଜନକୁ ନେଇ ପରୀକ୍ଷା କରିବ ନାହିଁ। ସମସ୍ତେ ନିଜ ନିଜ କ୍ଷେତ୍ରରେ ବ୍ରିଲିଆଣ୍ଟ ଅଛନ୍ତି। ସମସ୍ତଙ୍କ ପାଖରେ କିଛି ଅନ୍ତର୍ନିହିତ ଗୁଣ ଅଛି, ଯାହା ଆଉ କାହାର ବି କାମରେ ଆସିପାରେ। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣଙ୍କ ରାୟ କମେଣ୍ଟ ସେକ୍ସନରେ ଜଣାଇବେ। ଧନ୍ୟବାଦ।